ଏକ ଛୋଟ ଗାଁରେ ଲୋକମାନେ ରହୁଥିଲେ। ଗାଁର ସୀମାରେ ଗୋଟେ ବଡ଼ ବୃକ୍ଷ ଥିଲା। ସେଇ ବଟ ବୃକ୍ଷକୁ ନେଇ ବହୁତ ଲୋକମାନେ ଅନେକ କଥା କୁହନ୍ତି। ସେଠି ଭୂତ ଅଛି ବୋଲି କହୁଥାନ୍ତି ଓ ରାତିରେ ଅଜବ ଅଜବ ଶବ୍ଦ ଶୁଣାଯାଏ ବୋଲି କହୁଥିଲେ। ପିଲାମାନେ ଏହି କଥା ଶୁଣି ବହୁତ ଡରିଗଲେ ଓ ଦିନେ ଭାବିଲେ, ଆମେ ଏକ ଦିନ ଯାଇ ଦେଖିବା ସତରେ କ'ଣ ଭୂତ ଅଛି। ଏକ ପୂର୍ଣ୍ଣମା ରାତିରେ ଚାରିଜଣ ପିଲା, ମନୋଜ, ବିଜୟ, ଲିଜା ଓ ସୁନୀତା, ସାଙ୍ଗରେ ସେଇ ବଡ଼ ବୃକ୍ଷ ପାଖକୁ ଗଲେ। ରାତିରେ ଶାନ୍ତ ପବନରେ ଗଛଗୁଡ଼ିକ ଶବ୍ଦ କରୁଥିଲେ। ହଠାତ୍ ସେମାନଙ୍କ ଦେଖିଲେ ଗଛରୁ କ'ଣ ଗୋଟେ ଖସୁଛି। ଆଖିରୁ ଆଲୋକ ଓ ମୁହଁରେ ହସ। ପିଲାମାନେ ବହୁତ ଡରିଗଲେ। ମନୋଜ କହିଲା, ଭୂତ କାହିଁକି ଆମକୁ କିଛି କହୁଛି? ଭୂତ କହିଲା, ଭୟ କରନି ପିଲାମାନେ, ମୁଁ କାହାର କ୍ଷତି କରେନି। ମୁଁ ଏକ ବଡ଼ ଗଛକୁ ପାଳିଥିବା ଆତ୍ମା। ବହୁତ ପୂର୍ବରୁ ଗାଁକୁ ବଡ଼ ଦୁର୍ଭିକ୍ଷ ଲାଗିଥିଲା। ଲୋକମାନେ ପାଣି ଖାଦ୍ୟ ନ ପାଇ ପାଇନଥିଲେ। ଲୋକମାନେ ପାଣି ଖାଦ୍ୟ ପାଇନଥିଲେ। ସେତେବେଳେ ମୁଁ ଏକ ସାଧୁ ଥିଲି। ମୁଁ ଲୋକମାନଙ୍କୁ ସାହାଯ୍ୟ କରୁଥିଲି, କିନ୍ତୁ ଏଠାରେ ମୋତେ ସମାଧି ଦିଆଯାଇଥିଲା। ସେଠାରୁ ସେହି ଦିନଠାରୁ ମୋର ଆତ୍ମା ଏହି ବଡ଼ ଗଛକୁ ରକ୍ଷା କରୁଛି। ପିଲାମାନେ ଭୟ ନ କରି ସାହସରେ ପଚାରିଲେ, ତାହେଲେ ଆପଣ ଆମକୁ କାହିଁକି ଡରାଉଛନ୍ତି? ଭୂତ ହସିକି କହିଲା, ମୁଁ କେବେ ଆପଣମାନଙ୍କୁ କ୍ଷତି କରେ ନାହିଁ। ମୋର ହସ ଓ ମୋର ଶବ୍ଦ, ସେଗୁଡ଼ିକ ଶୁଣି ଲୋକମାନେ ଭୟ କରୁଛନ୍ତି। କିନ୍ତୁ ମୁଁ ସବୁବେଳେ ଚାହୁଁଛି ଗାଁର ଲୋକମାନେ, ପିଲାମାନେ ସାହସୀ ସାହସୀ ହୁଅନ୍ତୁ। ପିଲାମାନେ ବୁଝିଗଲେ ଯେ ସବୁବେଳେ କାଳ୍ପନିକ, ସତ୍ୟଟା ଅନ୍ୟ। ସେମାନେ ଗାଁକୁ ଫେରିଗଲେ ଓ ସମସ୍ତଙ୍କୁ ଏହି ବିଷୟରେ କହିଲେ। ଗାଁର ଲୋକମାନେ ମଧ୍ୟ ଭୂତକୁ ଆଉ ଭୟ କଲେ ନାହିଁ। ସେମାନେ ସେ ବଡ଼ ବୃକ୍ଷ ପାଖରେ ଦୀପ ଜଳାଇ ପ୍ରତ୍ୟେକ ବର୍ଷ ସ୍ମୃତି ସଭା କରିବାକୁ ଆରମ୍ଭ କଲେ। ଗାଁରେ ଗୋଟେ ସୁନ୍ଦର ଫୁଲ ବଗିଚା ଥିଲା। ସେଥିରେ ବିଭିନ୍ନ ପ୍ରକାରର ଗୋଲାପ, ବଗୁଳା ଓ ଅନେକ ଫୁଲ ଗଛ ଫୁଟିଥାନ୍ତି। ବଗିଚାଟିର ସୁଗନ୍ଧ ପବନରେ ସମସ୍ତଙ୍କୁ ଆନନ୍ଦ ଦେଉଥିଲା। ସେହି ବଗିଚାରେ ରହୁଥିଲା ଦୁଇଟି ଚଢ଼େଇ, ଗୋଟେ ନୀଳ ଆଉ ଗୋଟେ ହଳଦିଆ। ସେମାନଙ୍କର ମିତ୍ରତା ଗାଁର ପ୍ରସିଦ୍ଧ ଥିଲା। ପ୍ରତିଦିନ ସକାଳେ ସେମାନେ ଉଠି ବଗିଚାକୁ ସଜାଇବାରେ ଲାଗିଥାନ୍ତି। ଗଛକୁ ପାଣି ଦେଇ ଫୁଲମାନଙ୍କୁ ଜୀବନ୍ତ କରିଥାନ୍ତି। ସେମାନଙ୍କ କଣ୍ଠରେ ଯେତେବେଳେ ଗୀତ ଗାଆନ୍ତି, ସେତେବେଳେ ମନେହୁଏ ଫୁଲମାନେ ମନେ ମନେ ନାଚୁଛନ୍ତି। ନୀଳ ପକ୍ଷୀ ହଳଦିଆ ପକ୍ଷୀକୁ କହିଲା, ଆମେ ଯଦି ପାଣି ନ ଦେଇଥାନ୍ତେ, ଏହି ବଗିଚା ଶୁଖି ଯାଇଥାନ୍ତା। ଦେଖେ, ପ୍ରତିଟି ଗଛ ଆମକୁ କିପରି ହସି ସ୍ୱାଗତ କରୁଛନ୍ତି। ହଳଦିଆ ପକ୍ଷୀ ଉତ୍ତର ଦେଲା, ହଁ, ଗଛମାନେ ଆମ ପରିବାର। ସେମାନେ ବଞ୍ଚିଥିଲେ ଆମେ ଖୁସି। ଏହିଭଳି ସେମାନେ ଦିନ କାଟୁଥିଲେ। କିନ୍ତୁ ଏକ ଦିନ କିଛି ଗାଁର ପିଲାମାନେ ବଗିଚାକୁ ଖେଳିବାକୁ ଆସିଲେ। ଖେଳି ଖେଳି ସେମାନେ ବହୁତ ଫୁଲ ଗଛ ନଷ୍ଟ କରିଦେଲେ। ଏହା ଦେଖି ପକ୍ଷୀମାନଙ୍କର ମନ ବହୁତ କଷ୍ଟ ହେଲା। ନୀଳ ପକ୍ଷୀ କହିଲା, ହେ ପିଲାମାନେ, ତୁମେ କାହିଁକି ଫୁଲମାନଙ୍କୁ କନ୍ଦାଉଛ? ହଳଦିଆ ପକ୍ଷୀ କହିଲା, ଫୁଲମାନେ ବଞ୍ଚିଥିଲେ ସମଗ୍ର ଗାଁର ସୁନ୍ଦର ରହିବ। ତୁମେ ଯଦି ସେମାନଙ୍କୁ ଭାଙ୍ଗିଦେବ, କାଲି କାହାକୁ ଦେଖିବ? ପିଲାମାନେ କିଛି ସମୟ ଚୁପ୍ ରହିଲେ। ପରେ ମୁଣ୍ଡ ନୁଆଁଇ କହିଲେ, ଆମର ଭୁଲ ହେଇଛି, ଆଉ ଫୁଲ ଗଛଗୁଡ଼ିକୁ ନଷ୍ଟ କରିବୁ ନାହିଁ। ଏହା ଶୁଣି ପକ୍ଷୀମାନେ ବହୁତ ଖୁସି ହେଲେ ଏବଂ ଗୀତ ମଧ୍ୟ ଗାଇଲେ। ପିଲାମାନେ ମଧ୍ୟ ଖୁସିରେ ଗୀତ ଗାଇଲେ। ତାପରେ ପ୍ରତିଦିନ ପିଲାମାନେ ମଧ୍ୟ ବଗିଚାକୁ ସୁରକ୍ଷା କରିବାରେ ଲାଗିଲେ ଏବଂ ସମସ୍ତେ ଗଛରେ ପାଣି ଦେଇ ଗଛକୁ ବଢ଼ାଇଲେ। ନୀଳପକ୍ଷୀ ଏବଂ ହଳଦିଆ ପକ୍ଷୀ ଖୁସିରେ କହିଲେ, ଆହା, ଏବେ ଆମେ ଦୁଇଜଣ ନୁହେଁ, ସମସ୍ତେ ମିଶି ବଗିଚା ରକ୍ଷା କରିବା। ସେଦିନରୁ ବଗିଚାଟି ଆହୁରି ଅଧିକ ସୁନ୍ଦର ଦେଖାଗଲା। ଫୁଲଗୁଡ଼ିକ ଅଧିକ ସୁନ୍ଦର ଲାଗିଲେ। ପକ୍ଷୀମାନେ ଗୀତ ଗାଉଥିଲେ ଏବଂ ସମଗ୍ର ଗାଁ